ଲୋକନାଥ ସାର କୃତି ବାସୀ କାମର ନିମ ପଦ କାମେ କାଳିକାগে ଗଣପୁତ୍ର ସଙ୍ଗେ ତୁମର ପ୍ରତିଶାଲ ଚୈତରେ କାମ ଯାତରା କରାଇବେ କାମନା କରି ବାଟରୁ ବରି ଦଣ୍ଡ ନାଟୁଆଙ୍କୁ ନେବ କଟକୁ ବସାଇ ଆଳତି ବନ୍ଦାଇ ଦେ ଜଳ ପିଆ ତବେ ପୁଣ ଖରା ବେଳେ ନ ଭଙ୍ଗାଇବ ତୁଣି ଦଣ୍ଡ ଅଧରା କହି ଦୁଆର ବନ୍ଦାନ ଚାଳକୁ କରି ମାପକୁ 21 ଆଙ୍ଗୁଳିରେ ପ୍ରସଙ୍ଗରେ ଧାନ କୁଢ଼ାଇ ପଞ୍ଚରତ୍ନ କୁମ୍ଭ ପିତଳ ଢାଳ ବସାଇ ତହିଁ ଅପଟା ବନ୍ଧର ଜଳ ମଧ୍ୟରେ ପକାଇ ତଣ୍ଡୁଳ ଧୁଆ ଖରାରେ କରିବ କୋଣ ପରୀର ତାପରେ ଶୋଇବ ଯେ ଫୁଲ ଚନ୍ଦନ ବଳିତାକୃତ ଦେଇ ପଚାରି ଦୁର୍ଗା ବଦରି ଜଳରେ ହରିଦା ଟିକେ ଥାଳିରେ
हे ବାରିଚ ଶୁଣ ଲଙ୍କେଶ୍ୱର କାହିଁକି ଏ କଥା କର ପ୍ରଚାର କୃପାଳୁ ଅଟେର ଘୁକୁଳ ବୀରଏ କପଟ ତାଙ୍କୁ କଲେ ଦ୍ରୋହ କଣ ରହିବ ପ୍ରାଣ ହେ କରିବେ ନିଷେଧ ତାହାନ ଶୁଣିଲା ଖଡ଼କ ଧମକି ହାଣିବି ବୋଇଲା ଖରେ ଦେଖି ମାରି ତ ଭୟ କଲାଏ ଖରେ ସ୍ୱର୍ଣ୍ଣ ମୂର୍ଖ ଖଞ୍ଜା ଦେଖିଣ ଗଲା ସଙ୍ଗତରେ ମୃଗ ଘେନିଣ ଗୁପତେ ତରୁ ହାଡେ ଛାଡ଼ିଣ ଗୋପରେ ଦେଲା ଧାଡ଼ିଣ ଗତି ନବରଙ୍ଗ କରିଣ ସେ ମୃଗ ଭିତରେ ଦେଖି ବହି ଦେହି ଘେନାଇ କାନ୍ତକୁ କହନ୍ତି ଯାଇ ଘଟଣା ସ୍ୱର୍ଣ୍ଣ ମୂର୍ଖ ଦେଖ ଏଗିଏ ଘୋର ସ୍ୱାଭାବିକା ଦେଖା କୁଟିରୁ ବାହାର ଅଛନ୍ତି କରେ ଧରି ଧନୁଷର ଆନନ୍ଦେ ପ୍ରିୟାଙ୍କୁ ବୋଲନ୍ତି ଗିରଏ ଆରେ ରେ ପ୍ରମାଦ ଏ ମୂର୍ଖରେ ଧନ ଏବେ ଶ୍ରଦ୍ଧା ମନରେ କରିବି ନିଷେଧ କହନ୍ତି ରାମ ଚଳି ଯିବି ଏହି ମୃଗ ମାରିଣ ତଳା ସୂତା ରକ୍ଷା ଥାଅ କରି ନଏ ଚିତେ ସଂଖାନ କରିଣ ଚତୁର୍ଦିକେ ଦୃଷ୍ଟି ଦେଇ ଧରୁରେ ସତରେ ବୋଲନ୍ତି ବାଣୀ ଛନ୍ଦ ନ ଜାଣକି ଶିରକୁ ମଣି ଛାର ମାରି ତଏ କପଟ ମଣିଏ ଛବି ସ୍ୱର୍ଣ୍ଣ ମୂର୍ଖ ଠାଣି ସ୍ୱଚ୍ଛନ୍ଦ୍ର ଏ ମାର୍ଗ ଅନକରେ ମୂର୍ଖ ଯେ ଦେଖିଛ କ୍ଷୀରକୁ ଲକ୍ଷ୍ମଣ କହିଲେ ଏମନ୍ତ ଜାନକୀ ଚିତେ ଭୟ ହେଲା ଜାତ ଜାଣି ରାମକୁ କହନ୍ତି ଯଥାର୍ଥ ଯେବେ ମାୟା ମୂର୍ଖ ଯିବ କିମ୍ପା ମାରି ଶ୍ରଦ୍ଧା କରିବେ ଅଙ୍ଗନାର ଶୁଣି ଭାରତୀ ଛଟତି ବତନ୍ତି ଶିରକୁ ପତି ଝଞ୍ଜିକା କିମ୍ପାଲ ଭୁକୁନ୍ଦ ଦନ୍ତିଏ ଛାଡ଼ରେ ଭ୍ରମେ ମୁନି ଝଗଡ଼ା ଦର୍ଜକୁ ସମ ଭୟକୁ ସେ ପଠାଇ ଶ୍ରୀରାମ ବିନ୍ଧନ୍ତେ ତହିଁ ଲଭି ଭୀତି ମୃଗ ଗଲା ପଳାଇ ନେତ୍ରେ ଦେଖି ଧାମନ୍ତିର ଘୁସାଇଏ ନାନା ଛନ୍ଦ ସେ ଜାଣି ଲତା ଦେବୀ ଗାୟକରେ ଖେଳିତେ କୃଷ ହୋଇ ନବୀ
କରନ୍ତେ ଏବିଧି ଟାଣ କ୍ରୋଧ ବୈନ ଦୟା ନୀତି ଟିକାଏ ହେଳାନ ଇମାନ ଭେଦିଏ ଟାଣି ଘରେ ଦେଲେ ତଡ଼ି ଯାନ୍ତେ ପ୍ରାଣ ତ୍ରାହି ଲକ୍ଷଣ ଯେ ଡାକିଲା କଦୃତି ଶୁଣି ରାମ ଆଶ୍ଚର୍ଯ୍ୟ ଅତି ଠିକେ ଲକ୍ଷ୍ମଣଙ୍କୁ ବୋଲନ୍ତି ସତୀ ଠିକେ ରାମକୁ ପଡ଼ିଲା ବିପତ୍ତିଏ ଠିକରେ ଯାଅ ଠକ ଦଚ ମାନେ শান্তি তোর মনে যে যেহেতু মনে লক্ষণ ବୋଲନ୍ତି ବାଣୀ ଡାଳିମ୍ବ ଦିଅନ୍ତି ନ କର ଫାଳେଣି ଡଗରା ଦନୁ ଯେ ମରିବେ ଜାଣିଏ ଡରିବେ କି ରଘୁ ଡୋଳା ଛ ଖେଳ ମୂର୍ଖକୁ ବଧିଣ ଯେ ବିଜେ ହେବେ ତାପ କରିଣ କହନ୍ତି ସୀତା ଠାଳେ ମୋ ସ୍ୱାମୀକୁ ତୁମ୍ବ ହନ୍ତା ଧମ ଶିଖାଇଛି କୈକେୟୀ ମାତାଏ ଠଳି ଅଛି ଏତେ ଠାଳେ ସମୟ ସହାୟ ଦେନୁ ବେଦେ ଚାହୁଁରେ ସେ ଭୁବନ ଶୁଣି ବିକଳ ଲକ୍ଷଣ ଅମର ଗଣକୁ ସାକ୍ଷୀ କରିଣ ଅବିଳମ୍ବେ ନିଜ ଧନୁ ହୁଳେ ନଏ ଆପେ ତ୍ରିକାର ଏହା ନ ଲଙ୍ଗିବୁ ତୀରରେ ଥିବୁ ଯେ ବେଗେ ତଳିଲେ ପ୍ରବେଶ ହୋଇଲା ତର୍କେ ଓଙ୍କାର ବେଦକୁ ପଡ଼ିଲା ତକ୍ଷଣ କୁଟିରେ ଦ୍ୱାରେ ମିଳିଲା ତମ୍ବା ପାତ୍ରକୁ ଧୋଇଲା ତିଳେ ହେଳା ନଦୀ ଶିକ୍ଷା ଦିଅ ମାତକୁ ବୋଲି ଧୀରେ ଉତାରି ବୈଦେହୀତେ ବୋଲନ୍ତି ଧୀରେ କାଉଁ ଆସିଲେ ଥିଲେ ସେମିଥାନ୍ତେ ମୋହର ପତିଏ ହୋଇଣ ମନରେ ଭ୍ରାନ୍ତି ଥିଲା ଅଜ୍ଞାନ ଧୀର ପାଶେଣ ଯେ ସୁତ କଲେ ନିଜ কে জীব খসি দেবী বলি ভিক্ষা চিতে মনাসি দশ শির পাশে প্রবেশ আসিয়ে দেখিলে বৃদ্ধ দণ্ডক মণ্ডল অপ্রেত প্রমাণ যে মসঙ্গে শোভা সোফা দেখিণ হর্য দম্ভ করি মুড় রাবণ ছাতিকারে জান করি শরণে ধরি বেগে বসাই ধমকরে জান বাহিলা বহনতে ভয়ে দক্ষিণ রাবণর চাহি লক্ষ্মী মনে মহাকৃতি বৈদেহী নয়নরু নিরধার বুহাইয়ে নিরেখ পরায় নলিন আকুড়ে রতঙ্কি যে কৌদি কুয়
ବଲ୍ଲଭ ହେଲି ଏତେ ସରି ପାପି ଦଚ ମୋତେ ନେଉଛି ଧରି ପ୍ରତିକାର ଆସି କର କିପରି ପ୍ରାଣ ଦେବି ନିତେ ପତି ଥାଉ ବିନା ହେଲି ମୁଁ ଅଜ୍ଞାନ ଯେ ବାମ କି ବାକୁସ ମାରିଣଙ୍କର ଫୁଲ ଅଙ୍ଗି ଶୋକେ କହନ୍ତି ଗିର ଫେଡ଼ ମୋର କଷ୍ଟ ହେସୁ ନା ଶିରେ ଫାଟିଲା କର୍ମ ମୋ ଫଳିଲା ଦୁର୍ଦଶା ସରିଲା ଭରସା ଯେ ପିହି କଲା ନାର ଆହେ ବନ ଯିବ ବଲ୍ଲଭକୁ ଦେଖିଲେ ମୋ କହିବ ବଳେ ହରି ନେଉଛି ଦଶ ଗ୍ରୀବ ବିପତ୍ତି ଦେଲା ଧଇବ ବେଳେ କାନ୍ତ ବିନେ ରାକ୍ଷସ ଭୁବନେ ଦେ ପିଣ୍ଡେ କି ପ୍ରାଣର ମାୟା ମୂର୍ଖ ନପାରିଣ ମୋର ସ୍ନେହଙ୍କୁ ଘୋରା ମଙ୍ଗଲେ ମୂର୍ଖ ମାରିବାକୁ ଦିନ ଯିବେ ଯାଇକିରି ଭେଦି ଭେଦି ଆମ ଘର ଜଟାୟୁତ୍ରସ୍ତ ମହାକ୍ରୋଧେ ଗିଳିଲା ଦୈତ୍ୟରଥ ମହି ସୂତା ବ୍ୟର୍ଥ ଭାବିନ ଚିତ୍ତ ମନୁ ବେଗ ଉଦ୍ଗାରିକା ମାରି ତନ୍ତୁ ରାବଣର ମଜଟେ ପିତାରି ରଥ ରୂପ ବହି ରାବଣ ଯୁଦ୍ଧେ ଚଳାଇଲା ତୋଳି କୃପାଣ ଜଟାଉ ବେନି ପକ୍ଷ କଲା ଭିନଏ ଜାନଆନ ସୁମରିନ ଜାନକୀ ବଳେ ତଳେ ଦେ ଶୂନ୍ୟ ଆକାଶ ମାର ଭାସିଲେ ପକ୍ଷୀବର ରାମଙ୍କୁ ଭେଟିବା ଯାଏ ତୋ ପ୍ରାଣ ରହିଥାଉ କହିବୁ ବୁଝାଇ ନଏ ରାବଣ ନେଲା ହରିଣ ରକ୍ଷା କେ ନ କଲେ କେହି ନ ଶୁଣିଲେ ଯେ ଇନ୍ଦ୍ରାଦି ଦେବତା ରଥକୁ ବାହି ନିଜେ ଋଷ ମୁଖେ ବିଳନ୍ତେ ଯାଇ ନଳିନୀ ନେତ୍ରୀ ଅଳଙ୍କାର ଫେଇଏ ନାନା ପଣତ ଚିନ୍ତା ନିଯୁକ୍ତେ ବାନ୍ଧିଣ ଦେଲେନି କେ ପିଣ ଯେ ଶ୍ରୀରାମ ଲଭିବା ମୁଖରେ ବିଧି ଚାରି ମନ୍ତ୍ରୀ ଘେନି ସଙ୍ଗରେ ବସିଥିଲେ ଦେଖିଲେ କ ନେତ୍ରରେ ବରଭୂଷା ବସନରେ ବିବୁଧ ପ୍ରକାରେ ବନ୍ଧା ହୋଇଅଛି ଯେ ରଖିଲେ ତା ଯତ୍ନ ଯାନ ଚଳିଲା ତକ୍ଷଣେ ସିନ୍ଧୁ ପାର ହୋଇ ଯାନ ଚଳିଲା ତକ୍ଷଣୀ ଲଙ୍କାରେ ପ୍ରବେଶ ହେଲା ସୀତାଙ୍କୁ ଅଶୋକ ବନେ ଛାଡ଼ିଲା ସାହସ ଦେଉଡ଼ି ଗଲା ଶୋକ ଭର ହୋଇ
ଆକୁଳେ ବୈଦେହୀ ଯେ ବୋଲନ୍ତି କି ଦଣ୍ଡ রজনী হেতু অন্তে ভলে হেঠ মাথ হই দেবী বসিলে হরসে সুধা ইন্দ্র আনি দেলে হেলা ক্ষুধা দূর কৃতে শ্রীরামଙ୍କୁ হরিণ ধ্যানକୁ যে তাম ଅନ୍ତେ ହେଲା ଦିବସ ଖଳ ରାବଣ ଯେ ହେଲା ପ୍ରବେଶ କ୍ଷରେ ଛାନ୍ଦ ହୋଇଲା ଶେଷ କ୍ଷମା କର ମୋର କ୍ଷରେ ଯୋଗୀ ବଢି ଛୋଡ଼ିବେ ପାଣି ଯେ ଖାଇ ଜାନ